ଆଜି ମୁଁ ଗୋଟେ ସୁନ୍ଦର ଓଡ଼ିଆ ଖାଦ୍ୟ ସଜନା ଆଳୁ ବେସର ବଡ଼ିର ରେସିପି ଆପଣମାନଙ୍କ ସହିତ ନିଜେ କରିକି ସେୟାର କରିବାକୁ ଯାଉଛି। ତା ପାଇଁ ଆମକୁ ଆଳୁ ସଜନାକୁ ପ୍ରଥମେ ଛୁଇଁକୁ କାଟିକି ରଖିବାକୁ ପଡ଼ିବ ଭଲସେ ଧୋଇକି, ଆଉ 8ରୁ 10 କଡ଼ା ରସୁଣ ଆମେ ଛଡ଼େଇକି ରଖିବା। ଆଉ ବେସର ପାଇଁ ଆମେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କାକୁ ଆମେ ଭିଗୋଇକି ରଖିବା। ଏବେ ଗୋଟେ କାମ କରିବା, ଆମେ ପ୍ରେସର୍ କୁକର୍ରେ ସଜନା ଛୁଇଁ ଆଉ ଆଳୁକୁ ସିଝେଇବା ନାହିଁ, କାରଣ ପ୍ରେସର୍ କୁକର୍ରେ ସିଝେଇଲେ ସେଇଟା ବହୁତ ଅଧିକା ସିଝିଯିବ। ତେଣୁକରି ଆମେ ଲୁଣ, ହଳଦୀ ପାଣିକୁ ଗରମ କରିକି ତାକୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଆମେ ବଏଲ୍ କରିବା। ଆଉ 8ରୁ 10 ମିନିଟ୍ ପରେ ଆମେ ଚେକ୍ କରିବା, ସିଏ ଆମର ଯେତିକି ଆବଶ୍ୟକ ବେଶୀ ସିଝି ନଥିବ କି କମ୍ ସିଝି ନଥିବ। ମୁଁ ମଧ୍ୟ ୱେଟ୍ କରିଛି। ଚାଲ ଏବେ ଦେଖିବା ଆମର ସଜନା ଛୁଇଁ ଆଉ ଆଳୁ କେଉଁଭଳି ଭାବରେ ସିଝିଛି। ସିଝିଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଟିକେ ତାକୁ ଆଳୁକୁ ପ୍ରେସ୍ କରି ଦେଖୁଛି। ଆଳୁ ଭଲସେ ପ୍ରେସ୍ ହେଇଯାଉଛି। ମୁଁ ବେଶୀ ପ୍ରେସ୍ କରୁନି, କାରଣ ମଝିରୁ ଭାଙ୍ଗିଯିବ। ଯେହେତୁ ଆଳୁଟି ସମ୍ପୂର୍ଣ୍ଣ ଭାବରେ ସିଝିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଏ ସଜନା ଛୁଇଁ ଆଉ ଆଳୁକୁ ଭଲସେ ଛାଣି ଆଣିବା। ଗୋଟେ ଡ୍ରାଏ ପ୍ଲେଟ୍ରେ ମୁଁ ରଖିଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ହାତ ମାରି ଚେକ୍ କରୁଛି, ଆଳୁଟି ଆମର ସିଝିଯାଇଛି। ଏଥିସହିତ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଅନିଅନ୍ ଆଉ ଗୋଟେ ଟମାଟ ମୁଁ କାଟିକି ରଖିଛି, ଆଉ ବେସରକୁ ଭଲ ଭାବରେ ମୁଁ ପ୍ରସ୍ତୁତ କରିଦେଇଛି ଗ୍ରାଇଣ୍ଡିଙ୍ଗ କରି। ଆପଣ ଚାହିଁଲେ ମଧ୍ୟ ବାଟି ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଆମର ସଜନା ଆଳୁ ବେସର ବଡ଼ି ପାଇଁ କଡ଼େଇ ବସାଇ ତେଲ ଗରମ କରିବା। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଶୁଖିଲା ଜିରା ପକାଇ ତାପରେ ପିଆଜ ଆଡ଼୍ କରିବା, ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ର, ଟିକେ ଗହମ କଲର୍ର ହେବା ଯାଏ ଆମେ ଫ୍ରାଏ କରିବା। ଏଇଟା ହେଉଛି ଘରୋଇ ବଡ଼ି, କାରଣ ବଡ଼ି ବିନା ବେସର ବଡ଼ି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯିବ। ଆଉ ଏଇଟା ଆମର ଘରୋଇ ବଡ଼ି, ଆପଣମାନେ ମଧ୍ୟ ଚାହିଁଲେ ମାର୍କେଟରୁ ବଡ଼ି କିଣି ଆଣିପାରିବେ। ଏଇ ମୋର ମସଲାକୁ ମୁଁ କଷୁଛି। ଲୁଣ, ହଳଦୀ ଆବଶ୍ୟକ ଅନୁସାରେ ପକାଇଲି। କୌଣସି ପ୍ରକାର ଆଡ଼ିସନାଲ୍ ମସଲା ମୁଁ ପକାଉନାହିଁ, ସମ୍ପୂର୍ଣ୍ଣ ଭାବରେ ଘରୋଇ ମସଲାର ବ୍ୟବହାର କରୁଛି। ଆଉ ତେଲଟା ପୁରା ସମ୍ପୂର୍ଣ୍ଣ ଭାବରେ ମିକ୍ସ ହେଇ ବାହାରିଯିବା ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ଆଉ ଏବେ ସଜନା ଆଳୁକୁ ମୁଁ ପକାଇ କଷିବାରେ ଲାଗିଛି। ହାଇ ଫ୍ଲେମ୍ରେ ଆପଣ ହାଲକା ହାଲକା ପାଣି ଦେଇ 5 ମିନିଟ୍ସ ପର୍ଯ୍ୟନ୍ତ କଷିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବଡ଼ି ଆଡ଼୍ କଲି। ଏବେ ହାଲକା ପାଣି ଦେଇ ମୁଁ ତାକୁ କଷୁଛି। ହାଲକେଇ କଷିବେ, ବହୁତ ଜୋରରେ ପ୍ରେସ୍ କରିବେ ନାହିଁ, କାରଣ ଭାଙ୍ଗିଯିବାର ସମ୍ଭାବନା ଥାଏ। ଯେହେତୁ ଆମେ ଆଗରୁ ଆକୁ ସିଝେଇ ଦେଇଥିଲୁ, ତେଣୁକରି ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ମୁଁ ପାଣି ଦେଇଥିଲି, ଆଉ ପାଣି ଦେଇକି ଆକୁ ଲୋ ଫ୍ଲେମ୍ରେ 15 ମିନିଟ୍ ମୁଁ କୁକ୍ କରିନେବି। ଆଉ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତାପରେ ଆମର ବେସର ଆଳୁ ସଜନା ବଡ଼ି ସମ୍ପୂର୍ଣ୍ଣ ଭାବରେ ହେଇଯାଉଥିବ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ବାସ୍ନା ଆସୁଛି, ମୋ ମୁହଁରେ ତ ପାଣି ଆସିଲାଣି। ଆମର ସଜନା ଆଳୁ ବେସର ବଡ଼ି ହୋଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, କେବଳ ଏବେ ପେଟ ଭିତରକୁ ଯିବା ବାକି ଅଛି।